आज श्वास रोग पाई योगर षष्ठ अध्याय अध्याय रे आमे गत पांच अध्याय रे जो अभ्यास कलु आउ किछ अभ्यास जोड़ू एवं तार अभ्यास करिबु। आपण माने मध्य दैनदिन अभ्यास करंतु, अभ्यास गुड़ी को मन रखिबो एवं श्वास रोगरे पीड़ित थिबा समस्त भाई भणी माने आउ थरे मध्य अभ्यास संध्या बेलू कले बहुत भल हबो। निजे निजे करंतु जोटा देखुचंती 6:30 to 7 पर्यंत आर्गस न्यूज रे जगशक्ति कार्यक्रम को आउ थरे संध्या बेले मध्य अभ्यास करंतु। आज ये अभ्यास रे आमे जो करूलु सेगुड़ा करूँ। प्रथम अभ्यास टी शशांक आसन आ भुजंग आसन दुई हाथ को आम मुंड आग को प्रसारित करवा, मुंड को तले लगवा, दस थर अभ्यास करवा, श्वास नवा भुजंग आसन, श्वास छाड़ शशांक आसन, दुई श्वास नवा भुजंगासन, श्वास छाड़ शशांक आसन, तीन श्वास नवा श्वास छाड़ शशांक आसन, चार श्वास नवा दीर्घ श्वास नवा अश्वास मुह श्वास छाड़ शशांक आसन, पांच श्वास नवा दीर्घ श्वास नवा हस मुह श्वास छाड़ शशांक आसन, छ श्वास नवा भुजंग आसन, श्वास छाड़ शशांक आसन, सात श्वास नवा दीर्घ श्वास नवा भुजंग आसन, श्वास छाड़ शशांक आसन, आठ श्वास नवा श्वास छाड़ नौ श्वास नवा दीर्घ श्वास नहीं नहीं भुजंग आसन, श्वास छाड़ शशांक आसन करवा, श्वास नहीं भुजंग आसन, श्वास छाड़ छाड़ शशांक आसन, पुणी श्वास नहीं नहीं भुजंग आसन, श्वास छाड़ छाड़ शशांक आसन, वर्तमान वज्रासन रे बा सुखासन रे आराम रे बसी जीवा, कांध को ढिला छाड़ीबा, दीर्घ श्वास प्रश्वास उपरे ध्यान दबा, पूरा शरीर को ढिला छाड़ दबा, होइथुवा परिवर्तन को अनुभव करिबा। आज आ गोटे नुआ ब्रीदिंग अभ्यास करिबा, श्वान श्वास प्रक्रिया डग ब्रीदिंग। आमे जस्ट दुई हाथ को आंठू पाख रखा, मेरुदंड को सामने आग को झुकवा एवं कुकुर भलिया जीभ को पूरा बाहर करिबा एवं श्वास नवा आ छाड़ मुह बाटे, विश्राम करिबा, दुई हाथ को आंठ पर रखा, कांध को ढिला छाड़ दबा, परिवर्तन को अनुभव करिबा।
ପୁଣି ଦ୍ୱିତୀୟ ଥର ପାଇଁ କରିବା। ଦୁଇ ହାତକୁ ଆଣ୍ଠୁ ପାଖକୁ ଆଣିବା, ଜିଭକୁ ବାହାର କରିବା, ବିଶ୍ରାମ କରିବା, ପରିବର୍ତ୍ତନକୁ ଅନୁଭବ କରିବା, କାନ୍ଧକୁ ଢିଲା ଛାଡ଼ିଦେବା, ହସ ହସ ମୁହଁ। ବର୍ତ୍ତମାନ ଆମେ ଆସନ କରିବା, ଧୀରେ ଧୀରେ ଛିଡ଼ା ହେବା, ଆମେ ବର୍ତ୍ତମାନ କରିବା ପରିବର୍ତ୍ତ ଉତ୍କଟ ଆସନ। ଦୁଇ ଗୋଡ଼ ମଧ୍ୟରେ ସାମାନ୍ୟ ବ୍ୟବଧାନ। ବର୍ତ୍ତମାନ ଆମେ ଆଣ୍ଠୁ ପାଖରୁ ସାମାନ୍ୟ ବାଙ୍କିବା ଏବଂ ନମସ୍କାର ମୁଦ୍ରା ନେଇ ଗୋଟେ ପଟକୁ ଡାହାଣ ପଟକୁ ବାଙ୍କିବା। ଏହି ଅବସ୍ଥାରେ କିଛି ସମୟ ରହିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ସାଧାରଣତଃ ଯେଉଁମାନେ ଏହି ଅଭ୍ୟାସକୁ କରିପାରିବା ନାହିଁ କିମ୍ବା କଷ୍ଟ ଅନୁଭବ କରୁଥିବେ, କାନ୍ଥର ଭରା ମଧ୍ୟ ନେଇପାରିବା ଏବଂ ଧୀରେ ଧୀରେ ସ୍ଥିରତା ରଖିବା। ବେଶୀ ସମୟ ପାଇଁ କରିବା ପାଇଁ ଚେଷ୍ଟା କରିବା ଏବଂ ମନକୁ ଶାନ୍ତ ଆଣିବା, ଶାନ୍ତ ଅବସ୍ଥାରେ ରଖିବା। ପ୍ରୟତ୍ନ ଶୈଥିଲ୍ୟମ ଅନନ୍ତ ସମାପତିଭ୍ୟମ, ପ୍ରୟତ୍ନ କରିବା, ଧୀରେ ଧୀରେ କରିବା ଏବଂ ମନକୁ ଶାନ୍ତ ଅବସ୍ଥାକୁ ଆଣିବା। ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା, ଧୀରେ ଧୀରେ 10 ସେକେଣ୍ଡରୁ ଆରମ୍ଭ କରି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରିବା। ଧୀରେ ଧୀରେ ଅଭ୍ୟାସକୁ ବନ୍ଦ କରିବା, ସ୍ଥିତିକୁ ଆସିବା, ସାଧାରଣ ଅବସ୍ଥାକୁ ଆସିବା। କିଛି ସମୟ ବିଶ୍ରାମ କରିବା, ପୁରା ଶରୀରକୁ ଢିଲା ଛାଡ଼ିଦେବା, କାନ୍ଥକୁ ଢିଲା ଛାଡ଼ିଦେବା, ଛାତି ଉପରେ ଓ ଶ୍ୱାସ ପ୍ରଶ୍ୱାସ ଉପରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ପୁଣି ଆମେ ଆଣ୍ଠୁ ବାଙ୍କିବା ଏବଂ ନମସ୍କାର ମୁଦ୍ରା କରିବା ଏବଂ ମା ପଟକୁ ମାଡ଼ି ରହିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା। ଅଭ୍ୟାସ କରିବା ସମୟରେ ଧ୍ୟାନ ଦେବା ସ୍ଥିରତା ଉପରେ। ଯଦି ଆମର ଶରୀର ଏଲାଉ କରୁନି ବା ଆମେ ଏହି ଅବସ୍ଥାକୁ ଆସିପାରୁନୁ, ଆମେ କାନ୍ଥର ସାହାଯ୍ୟ ନେଇପାରିବା ବା କାହାରି ସାହାଯ୍ୟ ନେଇ କରିପାରିବା। ହସ ହସ ମୁହଁ ରହିବ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ନ ହଠାତ୍ ନ ବଳାତ୍, କୌଣସି ଜବରଦସ୍ତ କରିବା ନାହିଁ ଶରୀର ଉପରେ, ଧୀରେ ଧୀରେ କରିବା, ଆରାମ ଅବସ୍ଥାରେ କରିବା ଏବଂ ସବୁବେଳେ ମନେ ରଖିବା ସୂତ୍ରକୁ, ପ୍ରୟତ୍ନ ଶୈଥିଲ୍ୟମ ଅନନ୍ତ ସମାପତି। ଧୀରେ ଧୀରେ ଅଭ୍ୟାସକୁ ବନ୍ଦ କରିବା, ଛିଡ଼ା ହେବା, କାନ୍ଧକୁ ଢିଲା ଛାଡ଼ିଦେବା, ଶରୀର ମଧ୍ୟରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା, ଧୀରେ ଧୀରେ ବସିଯିବା, ଶିଥିଲ ଦଣ୍ଡାସନରେ। ବର୍ତ୍ତମାନ ଆମେ ଏକ ପାଦ କପୋତାସନ କରିବା। ବର୍ତ୍ତମାନ ଡାହାଣ ଗୁଡ଼କୁ ପଛକୁ ନେବା, ବାଁ ଗୁଡ଼କୁ ବାଙ୍କିବା ଏବଂ ଦୁଇ ହାତକୁ ରଖିବା ଏବଂ ଉପରକୁ ଦେଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସର ନେବା ଆଉ ଛାଡ଼ିବା ଉପରେ ଧ୍ୟାନ ଦେବା। ଛାତିକୁ ଯେତେ ପ୍ରସାରିତ କରିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ବେକକୁ ପଛପଟକୁ ମୁଡ଼ିକି ରଖିବା, ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ନାକର ଅଗ୍ରଭାଗରୁ ନେଇ ଶ୍ୱାସ ଯନ୍ତ୍ର ପର୍ଯ୍ୟନ୍ତ ଶ୍ୱାସର ଗତିକୁ ଧ୍ୟାନପୂର୍ବକ ଦେଖିବା, ପରିବର୍ତ୍ତନକୁ ଅନୁଭବ କରିବା, ହସ ହସ ମୁହଁ। ଏହି ଅଭ୍ୟାସକୁ ଆମେ 10ରୁ 30 ସେକେଣ୍ଡ ଏବଂ 1 ମିନିଟ୍ କିମ୍ବା 2 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ କରିପାରିବା। ଧୀରେ ଧୀରେ
ଆମେ ଅନ୍ୟ ପାଖରେ କରିବା, ଡାହାଣ ଗୋଡ଼କୁ ଏବଂ ବାଁ ଗୋଡ଼ ପଛକୁ ନେବା। ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା। ନାକର ଅଗ୍ରଭାଗରୁ ନେଇ ଶ୍ୱାସ ଯନ୍ତ୍ରର ଶେଷ ଭାଗ ପର୍ଯ୍ୟନ୍ତ ଶ୍ୱାସର ଗତିକୁ ଅନୁଭବ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା ଏବଂ ଶରୀରରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା। ହସ ହସ ମୁହଁ କହୁଣି ସିଧା ରହିବ। ଶ୍ୱାସ ପ୍ରଶ୍ୱାସର ଗତି ଉପରେ ଧ୍ୟାନ ଦେବା। ଧୀରେ ଧୀରେ ଅଭ୍ୟାସକୁ ବନ୍ଦ କରିବା ଏବଂ ପେଟ ଉପରେ ଶୋଇଯିବା, ମକର ଆସନରେ ଶରୀରକୁ ବିଶ୍ରାମ ଦେବା। ଶ୍ୱାସ ପ୍ରଶ୍ୱାସ ସହିତ ପେଟ ଉପରେ ହେଉଥିବା ମସାଜକୁ ଅନୁଭବ କରିବା। ସମ୍ପୂର୍ଣ୍ଣ ରୂପେ ଶରୀରକୁ ବିଶ୍ରାମ ଅବସ୍ଥାରେ ଛାଡ଼ିଦେବା। ବର୍ତ୍ତମାନ ଆମେ ସର୍ପାସନ କରିବା। ଦୁଇ ଗୋଡ଼କୁ ଯୋଡ଼ିବା, ଦୁଇ ହାତକୁ ପଛକୁ ନେବା, ବାଁ ହାତରେ ଡାହାଣ ହାତକୁ ଧରିବା କିମ୍ବା ଛନ୍ଦିବା ଏବଂ ଉପର ଭାଗକୁ ଉପରକୁ ଉଠାଇ ସହଜ ଅବସ୍ଥାରେ ରଖିବା। ଛାତିକୁ ପ୍ରସାରିତ ଅବସ୍ଥାରେ ରଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଯେଉଁ ଅବସ୍ଥାରେ ରହିପାରିବା ସେହି ଅବସ୍ଥା ପର୍ଯ୍ୟନ୍ତ ଶରୀରକୁ ନେବା। ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା, ପରିବର୍ତ୍ତନକୁ ଅନୁଭବ କରିବା। ହସ ହସ ମୁହଁ ଧୀରେ ଧୀରେ ବିଶ୍ରାମ କରିବା ମକର ଆସନରେ। ଧୀରେ ଧୀରେ ଶବାସନରେ ଶୋଇବା। ପୁରା ଶରୀରକୁ ଢିଲା ଛାଡ଼ିଦେବା। ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା। ସୁପ୍ତ ଉଦରକର୍ଷଣ ଆସନ କରିବା। ଦୁଇ ଗୋଡ଼କୁ ଯୋଡ଼ିବା, ଦୁଇ ହାତକୁ ପାଖକୁ ଆଣିବା, ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ମୋଡ଼ିବା, ଦୁଇ ହାତକୁ କାନ୍ଥ ସମାନ୍ତର ନେଇ ଜମି ଉପରେ ଆରାମରେ ରଖିବା। ବର୍ତ୍ତମାନ ଆମେ ଦୁଇ ଆଣ୍ଠୁକୁ ଡାହାଣ ପାଖକୁ ନେବା ଏବଂ ମୁଣ୍ଡକୁ ବାଁ ପଟକୁ ମୋଡ଼ିବା। ଏହି ଅବସ୍ଥାରେ କିଛି ସମୟ ରହିବା। ଛାତିର ପ୍ରସାରିତ ଅବସ୍ଥାକୁ ଦେଖିବା ଏବଂ ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ମନକୁ ସମ୍ପୂର୍ଣ୍ଣ ରୂପରେ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ରଖିବା ଏବଂ ପରିବର୍ତ୍ତନକୁ ଅନୁଭବ କରିବା। ହସ ହସ ମୁହଁ ମନକୁ ଧ୍ୟାନ ଅବସ୍ଥାକୁ ଆଣିବା। ଶ୍ୱାସ ଉପରେ ଧ୍ୟାନ, ଶ୍ୱାସର ଦୀର୍ଘତା ଉପରେ ଏବଂ ଶ୍ୱାସକୁ ନିୟନ୍ତ୍ରଣ ମାଧ୍ୟମରେ ଶରୀରର ରୋଗମୁକ୍ତ କରିବାର ପ୍ରକ୍ରିୟା ଉପରେ ଧ୍ୟାନ। ଧୀରେ ଧୀରେ ମୁଣ୍ଡକୁ ଏବଂ ଆଣ୍ଠୁକୁ ଏକ ସରଳରେଖାରେ ରଖିବା। ବର୍ତ୍ତମାନ ଶ୍ୱାସ ଛାଡ଼ି ଛାଡ଼ି ଦୁଇ ଆଣ୍ଠୁକୁ ବାମ ପାଟକୁ ନେବା ଏବଂ ମୁଣ୍ଡକୁ ଡାହାଣ ଆଡ଼କୁ ମୋଡ଼ିବା ଏବଂ ଏହି ଅବସ୍ଥାରେ କିଛି ସମୟ ରହିବା। ଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା ଏବଂ ଶରୀର ହେଉଥିବା ପରିବର୍ତ୍ତନକୁ ଦେଖିବା, ଅନୁଭବ କରିବା। ଏହି ଅବସ୍ଥାରେ ଆମେ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ କରିବା।
ନାକର ଅଗ୍ରଭାଗରୁ ନେଇ ଶ୍ଵାସନ ଯନ୍ତ୍ରର ଶେଷ ଭାଗ ପର୍ଯ୍ୟନ୍ତ ଶ୍ଵାସର ଗତିବିଧି ଉପରେ ଧ୍ୟାନ ଦେବା। ତିରିଶ ସେକେଣ୍ଡରୁ ଏକ ମିନିଟ୍ ପର୍ଯ୍ୟନ୍ତ ଏହି ଅବସ୍ଥାରେ ରହିବା। ଧୀରେ ଧୀରେ ଆଣ୍ଠୁକୁ ମୁଣ୍ଡକୁ ଏକ ସରଳରେଖା ରଖିବା, ଦୁଇ ହାତକୁ ଜଙ୍ଘ ପାଖକୁ ଆଣିବା, ଦୁଇ ଗୋଡ଼କୁ ସିଧା କରିବା ଏବଂ ଶରୀରକୁ ଶବାସନରେ ବିଶ୍ରାମ ଦେବା। ଦୀର୍ଘ ଶ୍ଵାସ ନେବା ଏବଂ ଅକାରର ଉଚ୍ଚାରଣ କରିବା। ଅଧିକ ବିଶ୍ରାମ ପାଇଁ ଦୀର୍ଘ ଶ୍ଵାସ ନେବା ଏବଂ ଉକାରର ଉଚ୍ଚାରଣ କରିବା। ଦୀର୍ଘ ଶ୍ଵାସ ନେବା ଏବଂ ମକାରର ଉଚ୍ଚାରଣ କରିବା। ସମ୍ପୂର୍ଣ୍ଣ ଶରୀରକୁ ଢିଲା ଛାଡ଼ିଦେବା, ପାଦ ଆଙ୍ଗୁଳିଠୁ ମୁଣ୍ଡ ପର୍ଯ୍ୟନ୍ତ, ଏବଂ ବିଶ୍ରାମ ଅବସ୍ଥାକୁ ଅନୁଭବ କରିବା ପାଇଁ ଓମକାରର ଉଚ୍ଚାରଣ କରିବା। ଓମକାରର କମ୍ପନକୁ ଶରୀର ମଧ୍ୟରେ ଅନୁଭବ କରିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିବା, ଦୁଇ ହାତକୁ ଜଙ୍ଘ ପାଖକୁ ଆଣିବା, ବାଁ ହାତକୁ ମୁଣ୍ଡ ଉପରକୁ ନେବା, ଡାହାଣ ଆଣ୍ଠୁ ପାଖରୁ ପଡ଼ିବା, ଡାହାଣ ହାତକୁ ଛାତି ଉପରକୁ ନେବା, ବାଁ କଡ଼ ମାଡ଼ି ଶୋଇଯିବା, ଡାହାଣ ଗୋଡ଼ ବାଁ ଗୋଡ଼ ଉପରେ ରଖିବା, ଡାହାଣ ହାତକୁ ଛାତି ପାଖକୁ ଆଣିବା ଏବଂ ଦୁଇ ହାତ ସାହାଯ୍ୟରେ ଧୀରେ ଧୀରେ ବସିଯିବା। ଯେକୌଣସି ଧ୍ୟାନ ଆସନରେ ବର୍ତ୍ତମାନ ଉଜ୍ଜୟୀ ପ୍ରାଣାୟାମ କରିବା। ଆମେ ଜିଭର ଅଗଭାଗକୁ ତାଳୁରେ ଲଗାଇବା, ସମୁଦ୍ରର ଗର୍ଜନ ଭଳିଆ ଶୁଭୁଥିବ କିମ୍ବା ସାପର ଯେଉଁ ଫୁକାର ହିସିଙ୍ଗ ସାଉଣ୍ଡ ଭଳିଆ ଶୁଣିବ ଶୁଭିବ, ସେହି ପ୍ରକାର ଶବ୍ଦ ଆମେ ଗଳାରୁ ବାହାର କରିବା। ଜିଭକୁ ତାଳୁର ଉପର ଭାଗରେ ଲଗାଇବା ଖେଚରୀ ମୁଦ୍ରାରେ, ଛାଡ଼ିବା ସମୟ ମଧ୍ୟରେ ଏବଂ ନେବାବେଳେ ମଧ୍ୟ ଦୁଇ ସମୟରେ ଆମେ ଏହି ଶବ୍ଦ ସୃଷ୍ଟି କରିବା। ଯଦି କରିବାର ଅଭ୍ୟାସରେ ଆମର କିଛି ଅସୁବିଧା ହେଉଥାଏ ତାହେଲେ ଆମେ ନିଜେ ଥରେ ଅଭ୍ୟାସ କରିଦେବା ପାଟି ଖୋଲା କରିକି, ଯେମିତି କରନ୍ତି ଜଷ୍ଟ କେମିତି କରିବା ବା କେଉଁ ଶବ୍ଦ ବାହାରିବ ମୁଁ ସେଇଥିପାଇଁ ଦେଖାଇଲି। କିନ୍ତୁ କରିବା ସମୟରେ ମୁହଁକୁ ବନ୍ଦ କରିବା ଏବଂ ଜିଭକୁ ତାଳୁରେ ଲଗାଇବା, ବର୍ତ୍ତମାନ ଭ୍ରମରି କରିବା, ଜିଭକୁ ପୁଣି
ଉପରେ ଲଗାଇବା ତାଳୁରେ। ଆଜି ଆମେ 15 ସେକେଣ୍ଡରୁ ଆରମ୍ଭ କରିବା। ଦୀର୍ଘ ଶ୍ୱାସ ନେବା, ଦ୍ୱିତୀୟ ରାଉଣ୍ଡ ବି 15 ସେକେଣ୍ଡ ପର୍ଯ୍ୟନ୍ତ କରିବା। ମନର ଶାନ୍ତ ଅବସ୍ଥାକୁ ଅନୁଭବ କରିବା, ଶରୀର ମଧ୍ୟରେ ହୋଇଥିବା ପରିବର୍ତ୍ତନକୁ ଦେଖିବା ଏବଂ ଅନୁଭବ କରିବା। ନମସ୍କାର ମୁଦ୍ରା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୀର୍ଘ 6 ଦିନ ଧରି ଆମେ ଶ୍ୱାସ ରୋଗ ପାଇଁ ଯୋଗର ଅଭ୍ୟାସ କଲୁ ଏବଂ ଏଇ 6 ଦିନ ଯେଉଁ ଶିକ୍ଷା ଆମେ ଲାଭ କଲୁ ଯୋଗ ଶିକ୍ଷା, ନିଶ୍ଚିତ ଭାବରେ ଦୈନନ୍ଦିନ ଜୀବନରେ ପାଳନ କରିବା ପାଇଁ ଚେଷ୍ଟା କରିବୁ। ଆଜି ଆମେ ଆଜି ପ୍ରଶ୍ନ ନେବା। ଆଜିର ପ୍ରଶ୍ନ ଅଛି ଅମିତଜୀଙ୍କର, ବୟସ 53, ଜୟପୁରରୁ। ଅମିତ ଭାଇଙ୍କର ପ୍ରଶ୍ନ ହେଉଛି ବ୍ଲଡ଼ ପ୍ରେସର ହାଇ ରହୁଛି, ଯାହାଫଳରେ ରାତିରେ ନିଦ ହେଉନି, ତା ପାଇଁ ଯୋଗ ଏବଂ ଆୟୁର୍ବେଦ ଉପଚାର କ'ଣ ଚାହୁଁଛନ୍ତି। ଅମିତ ଭାଇ, ଆପଣ ସାଧାରଣତଃ ଦୈନିକ ଦିନରେ 4-5 ଥର 5-5 ମିନିଟ୍ କରି ନାଡ଼ି ଶୁଦ୍ଧି ବା ଅନୁଲୋମ ବିଲୋମର ପ୍ରାଣାୟାମ କରନ୍ତୁ। ତା ଛଡ଼ା ଶୋଇବା ପୂର୍ବରୁ ଏବଂ ଖାଇସାରିବା ପରେ ବ୍ରିସ୍ କ୍ୱାକ୍ କରନ୍ତୁ ଏବଂ ଭ୍ରମରୀ ପ୍ରାଣାୟାମ କରି ଶୁଅନ୍ତୁ। ଶୋଇବାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆପଣ କୌଣସି ସ୍କ୍ରିନ୍ ଦେଖିବା ବନ୍ଦ କରନ୍ତୁ। ନିଶ୍ଚିତ ଭାବରେ ଭଲ ନିଦ ହେବ ଏବଂ ରକ୍ତଚାପ ଉପରେ କିମ୍ବା ବ୍ଲଡ଼ ପ୍ରେସର ଉପରେ ନିୟନ୍ତ୍ରଣ ମଧ୍ୟ ଆଣିପାରିବେ। ତା ଛଡ଼ା ଆୟୁର୍ବେଦର କ'ଣ ଉପଚାର ଅଛି, ଆସନ୍ତୁ ଆମେ ଆୟୁର୍ବେଦ ଆଚାର୍ଯ୍ୟଙ୍କ ପାଖରୁ ଶୁଣିବା। ନମସ୍ତେ, ଜୟ ଜଗନ୍ନାଥ। ଅମିତ ବାବୁ, ଆପଣଙ୍କର ନିଦ ହେଉନାହିଁ ଆଉ ରକ୍ତଚାପ ଅଧିକ ହୋଇକି ରହୁଛି, ୟା ପାଇଁ ଆପଣଙ୍କୁ ପ୍ରଥମେ କହି ରଖେ ଯେ ଆମିଷ ଖାଇବେ ନାହିଁ, ତେଲ ମସଲା ବର୍ଜନ କରିବେ, ଖାଦ୍ୟରୁ ଲୁଣ ଯେତେ ସମ୍ଭବ କମାଇଦେବେ, ଯଦି ଆପଣ ସମୁଦାୟ ଓଲାଣା ବି ଖାଇପାରିବେ ଖାଆନ୍ତୁ, ଆଉ ତା ସହିତ ପ୍ରତିଦିନ ଆପଣ ସଜନା ଶାଗ ଖାଆନ୍ତୁ। ସୁନୁସୁନିଆ ଶାଗ ଅତିଶୟ ନିଦ୍ରାକାରକ। ତା ସହିତ ଆପଣ ଯଦି ଚାହିଁବେ ତାହେଲେ ସର୍ପଗନ୍ଧା ବଟି ବୈଦ୍ୟନାଥ ବା ଯେକୌଣସି କମ୍ପାନୀର ଆମର ବଜାରରେ ମିଳୁଛି, ଆପଣ ତାକୁ ଆଣିକି ଖାଇପାରିବେ, ୟାଦ୍ୱାରା ଆପଣ ରକ୍ତଚାପରୁ ରକ୍ଷା ପାଇଯାଇପାରିବେ। ଜୟ ଜଗନ୍ନାଥ।